Hello, this is Samir Mahapatra and welcome to my channel Sam Production House in YouTube. And आपण माने देखि परचंती मो पुअर अछि नेमिंग सेरेमनी अछि तो सेति में सब अरेंजमेंट चलछि मो भी टिए व्यस्त अछि गाधे नै पर्यंत आ देखियो हम वीडियोटा चलंतु। तो ये दिन गोटे बेले गाधी पूजा करके आसी देखा आसी कौन कौन तथापि बहुत किसी आगे जाइए मास भितर सब आरंभ होगा आपने चलते आम खाଇବା मिली कौन आलू मशरूम भल लगे कि मशरूम मोबाइल मोमोड़ देखे दे याटा टे भली उठेटा हां हां तुम खाई दी हां पानी दो अरे वीडियो उठ गया बस हां हां करियो बाबूना ठिया जंदी सी आज रोसई करछन आ खाइबा बहुत टेस्ट है लोक माने भी कहउछन हम देखिबा बापुन कौन लागु सब कह यूट्यूब रे आसी देखाइटी मत चा हसी दे हसी दे अरे चश्मा कर दे Itu sih siasa. हल्ला हल्ला तक सबके बढ़िया सार्थक सार्थक हरी हठात नाटा पचारे कौन रखू मोर किसी भी मुंडे बसलानी काली आम कथा पका मु सार्थक सी गोटे कहले बहुत लोग कहले कि नहीं सार्थक चैनल गोटे अच्छी कौन से एमती नाटा दब सार्थक नाटा आम घरे भी कार ना एस लेटर जेहतु पड़ुची मुझे एमती भाविली सार्थक जेहतु जीवनटा सार्थक हो तार मोर भी किछि मोर कहबार नै भलो मनुष्यटे हो सन्यासी सन्यासी भगवान ताको दीर्घायु करंतु बापा मां कर जसर को भल पाठ पढ़ी भल मनीष हो समस्त ना रखू आ समस्त आशीर्वाद कर
ସାର୍ଥକ ଟିଭି ତ ଆମେ ଦେଖୁଛୁ ତା ଭିତରେ ଏ ନୂଆ ସାର୍ଥକ ବକଟା ଆସି ପହଞ୍ଚିଗଲେ ବକଟେ ନୂଆ ସାର୍ଥକ ଯାହା କରିବେ ତେଣିକି ଦେଖାଯିବ ଆଉ ଭଲ ମଣିଷଟିଏ ହୁଅନ୍ତୁ ବାପ ଭଳିଆ ଭଲ ନାଁଟିଏ ସାର୍ଥକ ପାଇଁ ମୁଁ କହୁଛି ଭଗବାନ ତାକୁ ଆୟୁଷ ଦିଅନ୍ତୁ ଭଲ ବୁଦ୍ଧି ହଉ ପାଠ ସାଠ ପଢୁ ଭଲ ମଣିଷ ମୋ ବ୍ୟତୀତ କାହାକୁ ବାହା ନ ହଉ ସେ କହୁଛି ସନ୍ନ୍ୟାସୀ ହଉ ସେ ମତେ ବାହା ତାକୁ ଭଲରେ ରଖନ୍ତୁ ପୁଣି ତା ବ୍ରତ ଘରକୁ ଦେଖାହବ ମୋର ଆଶୀର୍ବାଦ ରହିଲା ସେ ଭଲରେ ରହୁ ସୁସ୍ଥ ରହୁ ନିରୋଗ ରହୁ ଆଉ ତାକୁ ଭଗବାନ ସହାୟ ସବୁ ବିପଦରୁ ରକ୍ଷା ହଉ। আচ্ছা ও একটা ভালো মানুষ ଭଲ ମଣିଷଟେ ହଉ ଆଉ ବହୁତ ଭଲ ବାପମାଙ୍କ ନାଁ ସାର୍ଥକ ଜୀବନ ସାର୍ଥକ ହଉ ଚଲାପଥ ପୁରା କୁସୁମିତ ହଉ ଆଉ ସାର୍ଥକ ଆମର ଭବିଷ୍ୟତରେ ଉଜ୍ଜଳ ହଉ ଭଲ ପାଠ ପଢୁ ତା ବାପାଙ୍କ ନାଁ ରଖୁ ସାର୍ଥକ ଜଲ୍ଦି ଜଲ୍ଦି ବଡ ହେଇକି ସାର୍ଥକ ଟିଭିରେ ହଉଛି ପଳେଇ ଆସୁ ଜୀବନର ଲକ୍ଷ୍ୟ ହେଲା ସାର୍ଥକ ସାର୍ଥକ ହେଉଛି ପ୍ରତ୍ୟେକ ଲକ୍ଷ୍ୟର ଲକ୍ଷ୍ୟ ହିଁ ତାର ସେ ସାର୍ଥକ ତା ଜୀବନରେ ଉଜ୍ଜଳମୟ କରିବ ନାଁ ରଖିବ ଦୀର୍ଘାୟୁ ହେବ ବାପା ମାଆଙ୍କ ନାଁ ରଖିବ ଏବଂ ତାର ଭଗବାନ କରନ୍ତୁ ଜ୍ଞାନ ବୁଦ୍ଧି ସଂସ୍କାର ସବୁ ଯଶ ରଖିବ ଏଇଟା ଆମେ କାମନା ସାର୍ଥକ ଆଗକୁ ସାର୍ଥକ ସେ ଏଇ ଯେଉଁ ସାର୍ଥକ ବୋଲି ଆମକୁ ନାମକରଣ ହେଲା କେଉଁ ଦେଶରୁ ଆସିଲା ବନ୍ଧୁ ସେ ତାର ପରିଚୟ ଏବଂ ଆମେ ଚାହୁଁଛୁ ସେ କେଉଁ ଦେଶରୁ ଆସିଲ ବୋଲି ଆମେ ତ ପରିଚୟ ପାଇନୁ ନା ତେଣୁ ଆମେ ତାକୁ ପ୍ରଶ୍ନ ପଚାରୁଛୁ କେଉଁ ଦେଶରୁ ଆସିଲ ବନ୍ଧୁ କ'ଣ କହିବି ପ୍ରେଗନେନ୍ସିକୁ ସମସ୍ତେ ଏନ୍ଜୟ କରିବା କଥା ମାନେ ସେଟାକୁ ବୋରିଂ ନେବା କଥା ନୁହେଁ ଆଉ ପିଲା ଯେତେବେଳେ ପେଟରେ ଥିବ ତା ସହିତ ଯେତେ ମାନେ ମିଶିବ କଥା କହିବ ପିଲା ସେଇଆ ହିଁ ହେବ ଏଇଟା ମୋର ସଜେସନ୍ ସମସ୍ତେ ଆଜି ପୂଜାପୂଜି ସବୁ ଏବେ ସରିଲା ମୁଁ ବି ବହୁତ ଟାୟାର୍ଡ ହେଇଯାଇଛି ଆପଣ ମାନେ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ ଆଉ ନୂଆ ଭିଡ଼ିଓ ନିଶ୍ଚିତ ଆସିବ ଆପଣମାନେ ମୋ ପେଜକୁ ଲାଇକ୍ ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ ନିହାତି ରୂପେ କରିବେ।